ଚିଙ୍ଗୁଡ଼ିର ରେସିପି ଦେଖାଇବି। ଚିଙ୍ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ଏଠି ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ରଖିଦେଇଛି ମ୍ୟାରିନେଟ୍ କରିକି। ଏଠି ପୋଇ ଆଳୁ ପୋଟଳକୁ ଭଲ ଭାବରେ ଭାଜିକି ନେଇଯାଇଛି। ଏବେ ଗୋଟେ କଡ଼େଇରେ ମସଲାକୁ ଭଲ ଭାବରେ ଅଦା ରସୁଣ କାଜୁ ଭାବରେ ସବୁ କରିଛି। ମୋତେ ଚିଙ୍ଗୁଡ଼ି ମୁଁ ଫୁଟଣ ଦେଇଦେବି। ତାପରେ ମୁଁ ସେ କଟା ପିଆଜ ପକାଇଦେଇଛି, ତେଲ ଲଙ୍କା ଟମାଟୋ ବି ପକାଇଛି। ତାକୁ ଭଲ ଭାବରେ ଭାଜିବି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲା ପରେ ତାପରେ ମୁଁ ନେଇଛି ସୋରିଷ ଜିରା ରସୁଣ ଅଦା ପିଆଜର ଗୋଟେ ପେଷ୍ଟ ନେଇଛି, ତାକୁ ତାକୁ ଦେଇଦେବି। ତାପରେ ମସଲା ରଖିକି ତାକୁ ଦେବି। ତାପରେ ଲାଷ୍ଟକୁ ମୁଁ କାଜୁ ମଗର ଦରକାର। ଅଦା ରସୁଣ ପେଷ୍ଟ ମୁଁ ପକାଇଦେଲି। ଏଠି ସୋରିଷ ଜିରା ରସୁଣ ପିଆଜ ଅଧା ଗୋଟେ ପେଷ୍ଟ ମୁଁ ନେଇଥିଲି, ତାକୁ ଭଲ ଭାବରେ ଭାଜିଦେବି। ମସଲାଟା ମାଖିଦେବ। ମୁଁ କିଛି ଅଳ୍ପ ମସଲାର ପାଣିଟା ଥିଲା ଦେଇଦେଲି। ତାପରେ ମୁଁ ଫିସ୍ ମସଲା ପକାଇ ଦେଇଛି। ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣ ଦିଆ ପକାଇଛି। ଚିଙ୍ଗୁଡ଼ିଟାକୁ କାଜୁ ମଗଜ ପେଷ୍ଟ ଦେଇସାରିଲା ପରେ ତାପରେ ମୁଁ ଚିଙ୍ଗୁଡ଼ିଟାକୁ ହାର୍ଡ଼ କରିଦେଲି। କାଜୁ ମଗଜ ଦେଲା ବେଳେ ସେଟା ହେଇନି।
হোয়াইট কালার দেইছি এটা মশলাটা হোয়াইট কালার আছে এটা জোর দিয়ে দিলা পরে তারপর চিংড়িটি ভাজি দিলা পরে সেতরে ফুটি সরলা পরে এতে মা পকাই দেবি আলু এটা পই তারপরে মা কাটা দিই এখানে আবশ্যক অনুসারে পানি অ্যাড করে দেবে মশলা ফুটিবা পাই হাফ কাপ পানি করে দেবি আর কিছু পই পত্র মধ্যে পকাইছি ছিঁড়িকি ফুটিবা পাই 10-15 মিনিট ছাড়ি দেব ଆମର ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ ରେସିପିଟି କେମିତି ଲାଗିଲା କହିବେ କମେଣ୍ଟ କରିକି ଥ୍ୟାଙ୍କ ୟୁ